କଂଗ୍ରେସ ଶୂନ ହେବ ଘଟଗାଁ, ବଳରାମ ବିଜେଡ଼ିରେ ମିଶିଲେ। ନମସ୍କାର, ଜୟ ମାତାରାଣୀ। କେଡ଼ି ନିଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀଟି ରାଜ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ, ଏଠାରେ ବିଜେଡ଼ିରୁ ଆସି ବ୍ଲକ ସଭାପତି ହୋଇଛନ୍ତି ପ୍ରଭାକର ନାୟକ। ଏଣୁ ପୁରୁଣା କଂଗ୍ରେସ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ନୂତନ ସଭାପତି ପୁରୁଣା କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏଣୁ ଜଣେ ପରେ ଜଣେ କଂଗ୍ରେସ କର୍ମୀ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଗତକାଲି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା କଣ୍ଡାପଡ଼ା ଜୋନ୍ର ବରିଷ୍ଠ କଂଗ୍ରେସ ନେତା ବଳରାମ ବାରିକ କଂଗ୍ରେସ ଛାଡ଼ି ଘଟଗାଁଠାରେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ବିଜେଡ଼ିରେ ମିଶିଲେ। ପୂର୍ବରୁ ଢେଙ୍କିକୁଟ ଜୋନ୍ର ପୂର୍ବତନ କାର୍ଯ୍ୟକାରୀ ସଭାପତି ଇନ୍ଦ୍ରମଣି ମହାନ୍ତ ମଧ୍ୟ ବିଜେଡ଼ିରେ ମିଶିଥିଲେ। ପ୍ରତିଦିନ ପଞ୍ଚାୟତ ସ୍ତରର ନେତାମାନେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍, ଓଡ଼ିଆ। ହସନ୍ତୁ ଟିକେ।